ଆପଣ ମତେ ଦେଖି ଭାବୁଛନ୍ତି ନା କଣ ଏମିତି ବଢା ହେଇଛି ଯେ ଗାଁ ଗାଁ କରି ଖାଇ ଚାଲିଛି। ମୁଁ ଯାହା ଖାଉଛି ଯଦି ଆପଣଙ୍କୁ ବଢା ହେବ ଆପଣ ବି ସେଇଆ କରିବେ। କାରଣ ମୁଁ ଖାଉଛି ଭାତ ସାଙ୍ଗରେ ଦହି ମାଛ। ଆଉ ଦହି ମାଛ କି ସୁଆଦିଆ ଆପଣ ଯଦି ନିଜେ ନ କରିବେ କେମିତି ଜାଣିବେ? ତାହେଲେ ଦହି ମାଛ କରିବା। ଦହି ମାଛ କରିବା ଲାଗି ଆମକୁ ପ୍ରଥମେ ଦରକାର ମାଛ। ରୋହି ହଉ କି ଭାକୁର ହଉ। ଏଠି ମୁଁ ଭାକୁର ମାଛ ନେଇଛି ମତେ ରୋହି ମିଳିଲାନି। ତାପରେ ମୋ ପୁଅ ଭାକୁର ମାଛ ଖାଏ କାରଣ ତା ଦେହରେ କଣ୍ଟା ଟିକେ ଅଳ୍ପ ଆଉ ମାଛ ଟିକେ ବଡ ସାଇଜ ଆସେ। ସେଥିପାଇଁ ମୁଁ ଭାକୁର ମାଛ ଆଣି କରୁଛି। ଆପଣ ଯଦି ରୋହି ମାଛ ମିଳୁଛି ଆପଣ ରୋହି ମାଛ ବି ଆଣନ୍ତୁ କିଛି ଅସୁବିଧା ନାହିଁ। ଦୁଇଟାକୁ ସ୍ୱାଦ ଲାଗିବ। ମାଛକୁ ପ୍ରଥମେ କଣ କରିବେ ଭଲସେ ଧୋଇ ନେବେ। ଯେମିତି ବି ପିସ୍ କାଟୁଛନ୍ତି କାଟନ୍ତୁ ଭଲସେ ଧୋଇ ଧାଇକି ତାକୁ ଲୁଣ ଆଉ ହଳଦୀ ଗୋଳେଇକି କିଛି ସମୟ ଛାଡ଼ିଦେବେ। ମାଛକୁ ଟିକେ ସମୟ ରେଷ୍ଟ ଦେବେ ଲୁଣ ହଳଦୀ ତା ଦେହରେ ଯେମିତି ଭଲସେ ମିଶିଯିବ। ତାପରେ ଆମେ ଗୋଟେ ପେଷ୍ଟ ରେଡି କରିବା। ଯୋଉ ପେଷ୍ଟଟା କି ଦହି ମାଛରେ ପଡ଼ିବ। ପେଷ୍ଟରେ ଆମେ ନବା ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ବାସ୍ ଏତିକି ଯୋଉଟା କି ବେସର ପେଷ୍ଟ କହୁଛେ। ତାକୁ ଆମେ ଟିକେ ପାଣିରେ ବତୁରେଇକି ଆଗ ଛାଡିଦବା। ବତୁରି ଗଲେ ବାଟିବାକୁ ସହଜ ହବ ଆଉ ପେଷ୍ଟଟା ପୁରା ଫାଇନଲି ବାଟି ହବ। ତ ସେଇ ପେଷ୍ଟକୁ ଆମେ ପାଣିରେ ପକେଇକି କିଛି ସମୟ ଛାଡିଦବା। ତାପରେ ଆଉ ଗୋଟେ ଜିନିଷ ରେଡି କରିବା ଦହିକୁ ଆଣିକି ତାକୁ ଭଲସେ ଫେଣ୍ଟିକି ରଖିବା। ଫ୍ରିଜରୁ କାଢିଦବା ଥଣ୍ଡା ଦହି ପକେଇବାନି ତାକୁ ଭଲସେ ଫେଣ୍ଟି ଦବା। କାରଣ ଦହିକୁ ଯଦି ନ ଫେଣ୍ଟିବା ତାହେଲେ ଆମେ ଯେତେବେଳେ ତାକୁ ଗରମ କରିବା କି କରେଇରେ ପକେଇବା ସେଇଟା ଫାଟିଯିବ। ତ ତା ପୂର୍ବରୁ ଆମେ ଦହିକୁ ଭଲସେ ଫେଣ୍ଟି ଦବା। ନେକ୍ସଟ ହେଲା ଦହି ଫେଣ୍ଟା ହେଇଗଲା। ଏଣେ ବେସର ମଧ୍ୟ ପେଷ୍ଟ ପାଇଁ ବତୁରା ହେଇକି ରହିଗଲା। ତାପରେ ଆମେ ପ୍ୟାନ୍ ଗରମ କରିବା ତା ଦେହରେ ସୋରିଷ ତେଲ ପକେଇବା। ସୋରିଷ ତେଲ ଟିକେ ଗରମ ହେଇ ଆସିଲେ ମାଛକୁ ଯୋଉ ଗୋଳେଇକି ରଖିଥିଲେ ତାକୁ ସବୁ ପକେଇକି ଭାଜିବା। ମାଛକୁ ଆମେ ଏଠି ବେଶୀ କଡା ଭାଜିବାନି ଲାଇଟ୍ ଭାଜିବା। ଟିକେ ଗୋଟେ ମିନିଟ କି 2 ମିନିଟ ଭିତରେ ଏପଟ ସେପଟ କରି ଓଲଟେଇକି ବହୁତ ଲାଇଟ୍ ଭାଜିବା। କଡା ଭାଜିଗଲେ ଦହି ମାଛରେ ତରକାରୀ ସ୍ୱାଦ ଲାଗିବ ନାହିଁ। ତେଣୁ ଅଳ୍ପ ଭାଜିକି ଆମେ ସବୁ ମାଛକୁ ଓଲଟେଇ ଦବା ଉଲଟା ପୁଲଟା କରିକି ତାକୁ କାଢିଦବା। ଏଇ ମାଛଟି ଭାଜି ହେଉଥିବା ଭିତରେ ଯଦି ଏ ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ମୋ କାମ ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ କୋଉ ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କମେଣ୍ଟରେ କୁହନ୍ତୁ। ଆପଣଙ୍କ କମେଣ୍ଟ ଆପଣଙ୍କ ଲାଇକ୍ ମୋତେ ମୋଟିଭେସନ ଦିଏ ଆହୁରି ଆଗକୁ ବଢିବା ଲାଗି। ୟାରି ଭିତରେ ଦେଖନ୍ତୁ ମାଛ ଭାଜି ହେଇଗଲାଣି ମୁଁ ଆରପଟ ସାଇଡକୁ ବି ଓଲଟେଇ ଦେଇଛି। ଯେତିକି ଦରକାର ସେତିକି ଭାଜି ଦେଇକି ଆରପଟ ସାଇଡକୁ ଓଲଟେଇ ଦେଲି। ତାପରେ ଦେଖିଲି ଯଦି ହେଇଗଲାଣି ତାପରେ ଆହିସ୍ତା ଆହିସ୍ତା ଧୀରେ ଧୀରେ କିରି ମାଛକୁ କାଢିଦେବି ଯେମିତି ନ ଭାଙ୍ଗିବ। ମୁଁ ଏକା ସାଙ୍ଗରେ ସବୁତକ ମାଛ ପକେଇ ଦେଇଛି। ଯେତିକି ତରକାରୀ ଦରକାର ବାସ୍ ତରକାରୀ କରିଦେବି। ଆଉ କିଛିଟା ମୋ ପୁଅ ମଧ୍ୟ ଖାଇବ। ମୋ ପୁଅ ପେଟି ମାଛ ଭଲ ପାଏ ତେଣୁ ପେଟି ମାଛ ତା ପାଇଁ ଆଣିଥିଲି ସେ ଖାଇବ। ସବୁ ମାଛକୁ ଏକାଥରେ ଭାଜି ଦେଇଛି। ଏବେ କାଢିଦେଲା ପରେ ମାଛକୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଆମ ଯୋଉ ଦହିକୁ ଫେଣ୍ଟିକି ରଖିଥିଲେ ତା ଦେହରେ ଗୋଟେ ମିକ୍ସଚର ତିଆରି କରିବା। କଣ ମିକ୍ସଚର? ଦହି ଦିହରେ ଆମେ ଆଗ ବେସନ 2 ଚାମଚ ଖଣ୍ଡେ ଗୋଳେଇବା। ବେସନଟା ଅପସନାଲ କିନ୍ତୁ ଗୋଳେଇଲେ ସେ ଦହିକୁ ବାଇଣ୍ଡିଙ୍ଗ କରିବାର କାମ କରେ। ଆପଣ ଗୋଳେଇକି ଦେଖନ୍ତୁ ଖାଲି ଦହି ଗୋଳେଇବା ଆଉ ଦହି ଦେହରେ ବେସନ ଗୋଳେଇକି ଗ୍ରେଭିରେ କରିବା ଆପଣ କରିକି ଦେଖିଲେ ତା ଫରକଟା ଜାଣିପାରିବେ। ଦହିରେ ବେସନ ଗୋଳେଇ ସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ଆମେ ଯୋଉ ବେସରର ପେଷ୍ଟ କରିଥିଲେ ତାକୁ ମଧ୍ୟ ତା ଦେହରେ ମିଶେଇ ଦେବା। 2 ଚାମଚ ବଡ଼ ବଡ଼ 2 ଚାମଚ ଭଲସେ ମିଶେଇ ଦେବା। ଯେତିକି କ୍ୱାଣ୍ଟିଟିର ଆପଣ ଗ୍ରେଭି କରୁଛନ୍ତି ଦେଖିକି ସେଇ ହିସାବରେ। ତାପରେ ତାକୁ ଭଲସେ ଫେଣ୍ଟି ଦେବା ଯେମିତି ବେସନ ଆଉ ବେସରର ପେଷ୍ଟ ଦହି ସାଙ୍ଗେ ଭଲସେ ମିଶିକିରି ଗୋଟେ କ୍ରିମି ପେଷ୍ଟ ଟାଇପର ହେଇଯିବ। ବେଶୀ ପାଣିଆ କରିବେନି। ଦହିଟାକୁ ଫେଣ୍ଟି ଦେଲେ ଯେମିତି କ୍ରିମି ହେଇଯିବ ସେଇ ଟେକ୍ସଚର ଯେମିତି ଆସୁଥିବ। ନେକ୍ସଟ ଆମେ ପ୍ୟାନ୍ ଦେହରେ ଆଉ ଟିକେ ତେଲ ଦରକାର ପଡ଼ିଲେ ଦବା ନାଇଁ ତ ଦରକାର ପଡୁନି ସେଇ ତେଲକୁ ଗରମ କରି ତା ଦେହରେ ଶୁଖିଲା ଲଙ୍କା, ଫୁଟଣ, ଜିରା, ଭୃଷଙ୍ଗ ପତ୍ର, ଟିକେ ହେଙ୍ଗୁ ଦେଇକି ତାକୁ ଟିକେ ସମୟ ଭାଜି ହେଇଗଲା ପରେ ତା ଦେହରେ ଆମେ ପିଆଜ ପକେଇଦବା। ଯୋଉ ପିଆଜ କାଟିଥିଲେ ପିଆଜକୁ ପକେଇଦବା। ସେ ପିଆଜ ଟିକେ ଭାଜି ହେଇଗଲା ପରେ ପିଆଜକୁ ଆମେ ବ୍ରାଉନ କରିକି ଭାଜିବାନି। ଖାଲି ଟିକେ କ୍ୟାରାମେଲାଇଜ କରି ତାକୁ ଭାଜିବା ଯେମିତି ଟିକେ ନରମ ହେଇଯିବ ପିଆଜ। ତା ଦେହରେ ହଳଦୀ, ଲୁଣ, କାଶ୍ମୀରୀ ମିର୍ଚ
ଆଉ ନାଲି ଲଙ୍କା ଗୁଣ୍ଡ ଯୋଉଟାକି ରାଗ ଲାଗେ ପକେଇକି ତାକୁ ଭଲସେ ଗୋଳେଇ ଦେବା ଯେମିତି ପିଆଜରେ ଭଲସେ ମିଶିଯିବ ଆଉ ପିଆଜ ଟିକେ ନରମ ହେଇଯିବ। ଦେଖିବେ ପିଆଜ ନରମ ହେଇ ଆସୁଛି ତାପରେ ତା ଦେହରେ ଆମେ ଏଇ ବେସରର ଯୋଉ ପେଷ୍ଟ ତିଆରି କରିଥିଲେ ଦହି ଆଉ ବେସନ ଆଉ ବେସର ମିଶିକି ସେ ପେଷ୍ଟକୁ ପକେଇଦବା। ପକେଇ ସାରିଲା ପରେ ତାକୁ କନଷ୍ଟାଣ୍ଟଲି ଗୋଳେଇବା କାରଣ ତା ଦେହରେ ଦହି ପଡ଼ିଛି ଆଉ ଯଦି ଗୋଳେଇବାନି ତାହେଲେ ଫାଟି ଯାଇପାରେ। ଭଲସେ ଗୋଳେଇ ଦେବା। ଅବଶ୍ୟ ଆମେ ଦହିକୁ ଫେଣ୍ଟିଥିଲେ ଏତେ ସହଜରେ ଫାଟିବନି ଫିର୍ ବି ଆମେ କାହିଁ ରିସ୍କ ନେବା। ଭଲସେ ଗୋଳେଇ ଦେବା। ତାପରେ ଯେତିକି ଦରକାର ଆମ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆମେ ପାଣି ଦେଇକି ତାକୁ ଆହୁରି ଭଲସେ ଗୋଳେଇବା। ଅଲରେଡି ଆମେ ପିଆଜରେ ଟିକେ ଲୁଣ ପକେଇଛେ ମାଛରେ ବି ଲୁଣ ପକେଇଛେ ତେଣୁ ସେଇ ହିସାବରେ ଦେଖିକି ଆପଣଙ୍କର ଯେତିକି ଚାହିଦା ଲୁଣ ମଧ୍ୟ ସେଇ ହିସାବରେ ପକେଇବେ। ଦେଖିବେ ଭଲ ସେତେବେଳେ ଫୁଟି ଆସିବ ଆଉ ତାପରେ ଫାଟିବନି। ସେଇ ଫୁଟିଲା ଯାକେ ଆପଣ ଟିକେ ତାକୁ ଗୋଳଉଥିବେ। ଯେତେବେଳେ ଦେଖିବେ ଫୁଟି ଆସିଲାଣି ଗ୍ରେଭି ତାପରେ ତା ଦେହରେ ଆମେ ମାଛକୁ ଗୋଟେ ଗୋଟେ କରି ପକେଇଦବା। ଆରାମସେ ପକେଇବା ବେଶୀ ଘାଣ୍ଟିବାନି ଘାଣ୍ଟିଲେ ମାଛ ବେଶୀ କଡ଼ା ଭଜା ନୁହଁ ତେଣୁ ଭାଙ୍ଗିଯିବ। ତେଣୁ ଆରାମସେ ପକେଇକି ଧୀରେ ଧୀରେ ଟିକେ ଗୋଳେଇକିରି ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଯେତେବେଳେ ଦେଖିବେ ଗ୍ରେଭିଟା ମାଛ ଦେହରେ ଭଲସେ ମିଶି ଯାଉଛି ଅଳ୍ପ ସମୟ କୁକ୍ ହବ 5 ମିନିଟ୍ ପରେ ଦେଖିବେ ମାଛଟା ଫୁଟି ଆସିଲାଣି ଆଉ ଗ୍ରେଭି ମାଛ ଦେହରେ ଅଲରେଡି ମିଶିଗଲାଣି। ଯେହେତୁ ଆମେ ମାଛକୁ ବେଶୀ ହାର୍ଡ କିରି ଭାଜିନେ ସେ ବହୁତ ଜଲ୍ଦି ସେ ଗ୍ରେଭିରେ ମିଶିବ ଆଉ ସେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣ କରିକି ଥରେ ଦେଖନ୍ତୁ। ଯେମିତି ଘୋଡ଼େଇ ଗାড়େଇ ଛାଡ଼ିଦେବେ ହାଲକା ଭାବରେ ଟିକେ ଖାଲି ଏପଟ ସେପଟ କରିକି ତାକୁ ଗୋଳେଇକିରି ତାକୁ ଘୋଡ଼େଇ ଦେବେ। ଟିକେ ଘୋଡ଼େଇ ଦେଲା ପରେ 5 ମିନିଟ୍ ପରେ ଦେଖିବେ ମିଡ଼ିୟମ୍ ହିଟ୍ ରଖିଥିବେ ବେଶୀ ହାଇ ରଖିବେନି କି ପୁରା ଲୋ ରଖିବେନି। ଲୋ ରଖିଲେ ବହୁତ ସମୟ କୁକ୍ କଲେ ମାଛ ବହୁତ ନରମ ହେଇଯିବ ଆଉ ଭାଙ୍ଗିଯିବ। ଆଉ ଯଦି ହାଇ ହିଟ୍ ରଖିବେ ଗ୍ରେଭି ଭଲସେ କୁକ୍ ବି ହେଇପାରିବନି କାରଣ ଦହି ବି ଟିକେ କୁକ୍ ହବାର ଅଛି ବେସନ ବି କୁକ୍ ହବାର ଅଛି ନହେଲେ ଦହି ବେସନର ଗନ୍ଧ ଯିବନି। ଯେତେବେଳେ କଭର କାଢ଼ି ଦେଖିବେ ଭଲସେ ଫୁଟିଗଲାଣି ତାପରେ କଟା ଧନିଆ ପତ୍ର ପକେଇକି ତାକୁ ଟିକେ ସମୟ ଓଲଟପାଲଟ କରିକି ଛାଡ଼ିଦେବେ। ହେଇଗଲା ଆମର ଦହି ମାଛ ରେଡ଼ି। ଗରମ ଗରମ ଭାତ ସହିତ ଦହି ମାଛ ଖାଇକି ଦେଖନ୍ତୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏତେ ସହଜ ଉପାୟରେ ଦହି ମାଛ ନିହାତି କରନ୍ତୁ। ରହୁଛି ଆପଣଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ।